ନମସ୍କାର, ଆଜି ମୁଁ ସୁଜି ଓ ମଇଦାରେ ଗୋଟେ ନୂଆ ପ୍ରକାର ପିଠା ତିଆରି କରିବି। ମାତ୍ର 10 ମିନିଟ୍ରେ ଏ ପିଠା ତିଆରି ହୋଇଯାଏ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତ ଏବେ ଏଥିରେ ଗୋଟେ କପ୍ ମଇଦା ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ମଇଦା ଜାଗାରେ ଆପଣମାନେ ଅଟା ବି ନେଇପାରିବେ। ତ ଗୋଟେ କପ୍ ମଇଦାରେ ହାଫ୍ କପ୍ ସୁଜି ଆଡ଼୍ କରିବା। ଏବେ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିବା। ଚିନି ଆପଣମାନେ ଟିକିଏ କମ୍ ବେଶୀ କରିପାରିବେ। ତ ଏଠି ମୁଁ ହାଫ୍ କପ୍ ଚିନି ନେଉଛି। ଏବେ ଏଥିରେ 2 ରୁ 3 ଚାମଚ ଅମୁଲ ଆଡ଼୍ କରିବା, ମିଲ୍କ ପାଉଡ଼ର। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ହାଲକା ଗରମ ପାଣି ନେଇଛି। ଏକାଥରରେ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିବେ, ଯେମିତି କିଛି ଲମ୍ପସ୍ ନ ରହିବ। ଏହି ପିଠା ତିଆରି କରିବା ବହୁତ ସହଜ, ଆପଣମାନଙ୍କୁ ଆଉ ଜନ୍ତୁଣି ତିଆରି କରିବା ପାଇଁ ପଡ଼ିବନି। ଡାଇରେକ୍ଟ ସବୁ ଜିନିଷ ମିକ୍ସ କରିନେବେ ଆଉ ତେଲରେ ଛାଣି ନେବେ। ଦେଖନ୍ତୁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ତ ଏବେ ଆମେ 3 ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଗଲାଣି। ତ ଏବେ ଆମେ 15 ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହି ବେଟର୍କୁ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା କି ସୁଜିଟା ଡବଲ୍ ହେଇକି ଫୁଲିଯିବ ଆଉ ଏହି ବେଟର୍ ବି ବହଳିଆ ହୋଇଯିବ। ଦେଖନ୍ତୁ 20 ମିନିଟ୍ ହୋଇଗଲାଣି ଆଉ ସୁଜି ବି ଫୁଲି ଯାଇଛି ଦେଖନ୍ତୁ। ତ ଏବେ ଆମେ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ଏଠି ପିଠା ଛାଣିବା ପାଇଁ ବେଟର୍ ବି ପୁରାପୁରି ରେଡ଼ି ହୋଇଗଲାଣି। ତ ଏଠି ମୁଁ ଗୋଟେ ଷ୍ଟିଲ୍ର ଛୋଟ ଚାମଚ ନେଇଛି, ଯାହାଦ୍ୱାରା କି ସବୁ ପିଠା ସମାନ ସାଇଜ୍ର ହେବ। ତ ଏଠି ମୁଁ ତେଲ ବି ଆଗରୁ ଗରମ କରିନେଇଛି। ତ ଏବେ ଆମେ ପିଠାଗୁଡ଼ିକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ ଆଉ ଏ ବେଟର୍ରେ ସୋଡ଼ା ବିଲକୁଲ ବି ପକାଇବେନି। ତ ଏବେ ଆମେ ଗୋଟେ ଗୋଟେ ଚାମଚ ବେଟର୍ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ତ ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ କରିକି 4 ରୁ 5 ମିନିଟ୍ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରୁ ଛାଣି ନେବା। ଦେଖନ୍ତୁ ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା କି ଭିତର ସାଇଡ଼୍ଟା କଞ୍ଚା ରହିବନି ଆଉ 4 ସାଇଡ଼୍ରୁ ଭଲ ଭାବରେ ପିଠାଟା ସିଝିପାରିବ। ବାକି ତକ ସବୁ ପିଠାକୁ ବି ଆମେ ଏମିତି ତିଆରି କରିନେବା। ଦେଖନ୍ତୁ ପିଠାଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ କେତେ କ୍ରିସ୍ପି ଜଣାପଡ଼ୁଛି ପିଠା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ବି ଏହି ଗୁରୁବାରରେ ବିନା ଜନ୍ତୁଣିରେ ଏହିପରି ପିଠା ତିଆରି କରିକି ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ପିଠା ବି ହୋଇଗଲାଣି, ଦେଖନ୍ତୁ କେତେ କ୍ରିସ୍ପି ଜଣାପଡ଼ୁଛି।
ଠିକ୍ ସେମିତି ସବୁତକ ପିଠାକୁ ଆମେ ଏମିତି ଛାଣି ନେବା। ଦେଖନ୍ତୁ ଏବେ ଗରମା ଗରମ ପିଠା ବି ଆମ ହେଇଗଲାଣି। ଆପଣମାନେ ବି ଏହି ରେସିପିକୁ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମାତ୍ର 10 ମିନିଟ୍ରେ ପିଠା ତିଆରି ହୋଇଥାଏ ଆଉ କେତେ କ୍ରିସ୍ପି ହୋଇଛି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର୍ କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।